ସେଠାରେ କଟକରୁ ବନ୍ଧୁକ ଓ ଗୁଳି ଜବତ। 11 ବନ୍ଧୁକ ସହ 51 ରାଉଣ୍ଡ ଗୁଳି ଜବତ। 4 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କଲା ଚୌଦ୍ୱାର ପୁଲିସ। କିଛି ଦିନ ଭିତରେ ପୁଣି ଥରେ କଟକରୁ ଜବତ ହୋଇଛି 11 ବନ୍ଧୁକ ସହ 51 ରାଉଣ୍ଡ ଗୁଳି। ଚୌଦ୍ୱାର ଥାନା ପୁଲିସ ଚୋରା ବନ୍ଧୁକ କାରବାରରେ 4 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବନ୍ଧୁକ କାରବାରର ମୁଖ୍ୟ କାରପର୍ଦ୍ଦା ଟୁକୁନା ସ୍ୱାଇଁଙ୍କୁ ଜେଲରୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ଏହି କଳା କାରନାମା ଉପରୁ ପର୍ଦ୍ଦା ହଟିଛି। ଚୋରା ବନ୍ଧୁକ କାରବାରର ଲିଙ୍କର ଖୋଲତାଲ କରିବା ପାଇଁ ପୁଲିସ ରିମାଣ୍ଡରେ ନେଇଥିଲା ଟୁକୁନାକୁ। ଆଉ ଟୁକୁନା ବିକ୍ରି କରିଥିବା ବନ୍ଧୁକ ବାବଦରେ ଖୋଲତାଲ କରି ଅନ୍ୟ 3 ଜଣ ଅପରାଧୀଙ୍କୁ କାବୁ କରି ଜବତ ହୋଇଛି ସବୁ ହତିଆର। କଟକ ଡିସିପି ଶ୍ରୀ ପ୍ରତୀକ ସିଂଙ୍କ ନେତୃତ୍ୱରେ କଟକ ଅର୍ବାନ ପୁଲିସ ଟିମ୍ ଆଜି 11 ବନ୍ଧୁକ, ଯେଉଁଥିରେ କି 3 9mm କଣ୍ଟ୍ରିମେଟ୍ ପିସ୍ତଲ, 6 7.6mm ପିସ୍ତଲ, ଗୋଟେ କଣ୍ଟ୍ରିମେଟ୍ ସିକ୍ସର, ଗୋଟେ କଣ୍ଟ୍ରିମେଟ୍ 12 ବନ୍ଧୁକ ଏବଂ 51 ରାଉଣ୍ଡ ଆମ୍ୟୁନିସନ୍ ଜବତ କରାଯାଇଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଘରୁ କିଛି ମାସ ପୂର୍ବେ ଜବତ ହୋଇଥିଲା 16 ବନ୍ଧୁକ ସହ 1095 ରାଉଣ୍ଡ ଗୁଳି। ଆଉ ସେହି ଚୋରା ବନ୍ଧୁକ କାରବାରରେ ପୁଲିସ କାନରକୁ ତାଜେର ଟୁକୁନା ସ୍ୱାଇଁ ଆସିଥିଲା। ଗିରଫ ହୋଇ ଜେଲ୍ ଯିବା ପରେ ବନ୍ଧୁକ କାରବାର ଚେର କେଉଁ ଆଡ଼କୁ ଲମ୍ବିଛି ତାର ଅଧିକ ଖୋଲତାଲ କରିବା ପାଇଁ 5 ଦିନିଆ ରିମାଣ୍ଡରେ ଆଣିଥିଲା କଟକ କମିଶନରେଟ୍ ପୁଲିସ। ଏସବୁ ଚୋରା ବନ୍ଧୁକକୁ ଟୁକୁନା ବିହାର ମୁଙ୍ଗେର ଅଞ୍ଚଳରୁ ଆଣି ଅପରାଧ ପାଇଁ ଅପରାଧୀଙ୍କୁ ଯୋଗାଉଥିଲା। ତେବେ ଟୁକୁନା ନାଁରେ ବିଭିନ୍ନ ଥାନାରେ 8 ସଙ୍ଗୀନ ମାମଲା ରହିଥିବା ବେଳେ ଗିରଫ ଅନ୍ୟ 3 ଅଭିଯୁକ୍ତଙ୍କ ନାଁରେ ଏକାଧିକ ମାମଲା ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁଲିସ କମିଶନର। ତାଳଚେରର ଟୁକୁନା ସ୍ୱାଇଁ ନାମକ ଜଣେ କ୍ରିମିନାଲ ଏହି ଇଲିଗାଲ ଆର୍ମସର ମେନ୍ ଡିଲର ହିସାବରେ କାମ କରୁଥିଲା, ଯିଏକି ବିହାର ମାନେ ମୁଙ୍ଗେରରୁ ଆଣିକିରି ବନ୍ଧୁକ ଆଣିକିରି ଏଠି ବିକ୍ରି କରି ଆସୁଥିଲା। ଏହିଭଳି ଅନେକ ମାରଣାସ୍ତ୍ର ଓଡ଼ିଶାରେ ଆସି ବିଭିନ୍ନ ଅପରାଧ ଭିଏବା କ୍ଷେତ୍ରରେ ୟୁଜ୍ ହୋଇଥିଲା। କଟକର ଆହୁରି 3 କ୍ରିମିନାଲ ସନ୍ତୋଷ ରାଉତ, ଜ୍ୟୋତିରଞ୍ଜନ ବାରିକ ଆଉ ପ୍ରଶାନ୍ତ ରାଉତଙ୍କୁ ମଧ୍ୟ ଗିରଫ କରିଥିଲୁ। ଅପରାଧ ଦମନ ପାଇଁ କମିଶନରେଟ୍ ପୁଲିସର ଚାଲିଥିବା ସ୍ପେଶାଲ ଡ୍ରାଇଭରେ ଗତ 3 ମଧ୍ୟରେ 43 ବନ୍ଧୁକ ସହ 225 ରାଉଣ୍ଡ ଗୁଳି ଜବତ କରିବାରେ ସଫଳ ହୋଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।